ପ୍ରଥମେ ପ୍ରଥମେ ମୁଁ ଯାହା କହିବି ଆପଣମାନେ ସେଇଟା କହିବେ ଦୁଇ ହାତ ଉପରକୁ କରିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏହାର ଅର୍ଥ କ'ଣ ଜାଣିଛନ୍ତି? ୟା ଅର୍ଥ ହେଉଛି ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ରହିଛନ୍ତି ବସୁଧୈବ କୁଟୁମ୍ବକମ୍, ତାର ବାର୍ତ୍ତା ହେଉଛି ଜୟ ଜଗନ୍ନାଥ। ସାରା ବିଶ୍ୱ ହେଉଛି ଗୋଟିଏ ପରିବାର, ସେ ପରିବାରର ଆମେ ହେଉଛେ ସଦସ୍ୟ। ଏବଂ ଆଜିର ଏଇ ବିଜୟ ସଂକଳ୍ପ ସମାବେଶରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଜୀ ଜଗତକୁ ଯିଏ ପ୍ରକାଶ କରୁଛନ୍ତି, ସେ ଆସିବେ। ଆଜି ଏଇ ବିଜୟ ସଂକଳ୍ପର ଯେଉଁ ସଂକଳ୍ପର ବାର୍ତ୍ତା, ସେ ବାର୍ତ୍ତା ସିଏ ଦେବେ। ସେ ସଂକଳ୍ପର ବାର୍ତ୍ତାକୁ ନେଇକି ମୋର ଏ ଗଞ୍ଜାମ ଗଜପତିରୁ ଆସିଥିବା ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନେ ସେମାନେ ତାଙ୍କ ଜାଗାକୁ ଯିବେ। ଏବଂ ପ୍ରତ୍ୟେକ ଜାଗାରେ ଏ ସରକାରର ଯେଉଁ କୁନୀତି ରହିଛି, ଦୁର୍ନୀତି ରହିଛି, ତାକୁ ପ୍ରତିହତ କରିବେ। ଏବଂ ସେ ସରକାରକୁ ହଟେଇ କ'ଣ କରିବା? ଅବକେ ବାର ଓଡ଼ିଶା ମେ ଭାଜପା ସରକାର, ଅବକେ ବାର ଓଡ଼ିଶା ମେ ଭାଜପା ସରକାର। ତାପରେ ଆସିବ ଅବକେ ବାର 400 ପାର। ଇଏ ତ ହବ ହିଁ ହବ, ଇଏ ତ ହବ ହିଁ ହବ, ୟାକୁ କେହି ରୋକିପାରିବେନି। ଯେଉଁଦିନ ଆଜି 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 ଭଳିଆ ଦିନରେ ମଧୁବାବୁଙ୍କ ଜୟନ୍ତୀରେ ଏ ସ୍ୱାଭିମାନୀ ମାଟିରେ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ନିୟମ ପଡ଼ିଥିଲା, ଆଜି ତାକୁ ସମସ୍ତେ ମନେ ପକାଇବେ। ଏବଂ ଯେଉଁ ମାଟି ମାତୃଭାଷା ଉପରେ ଯେଉଁ ଅତ୍ୟାଚାର ହେଇଛି, ତାର ଜବାବ ଆଗାମୀ ଜୁନ 4 ତାରିଖ ଦିନ ଏ ଓଡ଼ିଶାର ପ୍ରତ୍ୟେକଟି ସ୍ୱାଭିମାନୀ ଓଡ଼ିଶାବାସୀ, ଓଡ଼ିଶାର ଅସ୍ମିତା ତାର ଜବାବ ଦେବ। ବୋଲୋ ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।